प्रभु जीशु ख्रीष्टों अति बहुमूल्य नाम रे परिवार समाचार आज अध्याय मु आपन मानको स्वागत जनाए। प्रभु आपन मानको प्रत्येक को बाहुल्य रूपे आशीर्वाद करंतु। आज आम जो प्रसंग रे परिवार समाचार आलोचना करिबा प्रसंग शीर्षक होउछि मो कथा किए बुझिबो, मो कथा किए बुझिबो। अनेक मां माने महिला माने भावंती जे मु तो दुख कष्ट सहवाई जन्म होती मोर जन्म ही दुख पाई आउ अनेक भावती एभली भाव कष्ट ही मोर जीवन चली जीव हु केयर्स फॉर मी मो पाई किए चिंता करुच्छी एम मनरे एटा आसे बेले बेले आसे से भावती मो जीवन रे आहरी के कम्फर्ट पाइबी ना मो जीवन रे केबे मध्यो सुविधा ना मुझे दुख रे ही जीवन काटिबी एभली अनेकंकर मनरे धारणा अच्छे। अनेक माँ मैंने से कहते आज्ञा मोर जन्म ही दुखर कारण अटे मु जन्म ही नथिले भल ही था मुझे भी सुख पाइली ना ना मोर बापा घर सुख पाइली ना स्वामी ठार सुख पाऊँ ना पुओ झी ठार सुख पाऊँ बोधे मोर जीवन केवल दुख पाई ही जन्म हो कि आम जाणि रखू जे जड़े अच्छा जे आमपाई चिंता करती। जदि आप देखिए लुक सात पर्व तार तेर पद देखा ताहाकु देखी प्रभु ताहा प्रति दयारे विगलित हो ताकु कहिले रोदन कर ना। आम देखु ये घटनाटी नाइन नामक नगर में गोटे विधवा स्त्री लोकटे थे आर एकमात्र पुत्र थिला आउ से पुओटी भी चलीगला जो पुओ पर से बहुत निर्भर करुले से भावुले मोर पुओ ही सबकि बोलिकी कि समय आसला पुओटी मृत हो जाऊ आउ से दुखरे बुढ़ी जाऊँगी आउ सांत्वना देवाई कहीं ना से एत दुखरे म्रियमाण होती से भावुंजे मोर ए दुख ए प्रकार रु से समय प्रभु जीशु आसी कहते रोदन कर ना। आम भावु मो कथा किए बुझीबो किंतु प्रभु अच्छा आपण विषय बुझापाई जड़े अच्छा यह मुझे आपापी चाहे प्रत्येक माँ मान प्रत्येक वयोज्येष्ठ माँ मान झी मान को मुझे चाहे हुए तो आपण विषय बुझापी अन्न कई अच्छा कि ना मुझे जाणिना कि जड़े तो अच्छा से आपणकर पाखे अच्छा से आपण को साई सर्वदा प्रस्तुत अच्छा सर्वदा प्रस्तुत अच्छा। जदि आप देखिए हागन कथा आदि पुस्तक तार एक पर्व तार षोह पद लिखा जाउछि अनंतर षोहल पद पुनि से ता आगरु दूर को तीरेक परिमाण जाई बसिला से कहिला बालकर मरण मु देखि पारिबि नाही पुनि से ता आगरे बसी उच्च स्वर रोदन कला। ये आम देखुचु हागर कथा आम चिंता करिबा से अति मात्रा रे भांगी पड़ी कारण तांकर आउरी केही तांको आहा साहा बोलिबा लोक नाही से जो खाद्य नहीं आसी जो जल नहीं आसते रास्त समाप्त हो जाए से भावुं मु तो मरबी मो छुआटा ता आगु चली से केते स्वप्न देखे पुओपाई कि समय आसुची एत दुखने से गति करुंट मोपाई चिंता करने कहीं ना मोपाई कहीं ना से समय परमेश्वर तक सहित कथित परमेश्वर तक दूत पठे सहित कथित आत्वावधान कर चाहे हुए तो आपणकर कष्ट मध्य प्रकार असह्य हो पाए कई आपण कथा बुझापी न थी पारती आप हाना कथा देखु प्रथम सामिल तार एक पर्व जब आप देखिए हाना मनरे के दुख अच्छे से कांदुंतर क्रंदन ना स्वामी बुझीपारुंट ना प्रभु दास बुझीपारुंट ना समाज आगे कांदी पार्टी से भली भाव गति करवा समय परमेश्वर तक कथा परमेश्वर तक दुख को देखुं। प्रिय माँ माने प्रिय भौनी माने मु आपण मान कहिबापाई चाहे हुए तो आज आपण को मनरे ए प्रकार कष्ट दे गति करुछन्ती कष्ट असह्य मन होपण भावुंत मोपाई के ही चिंता करती ना मो कथा किए बुझिबो मो कथा किए बुझिबो एपरी समय जन अच्छा आपण दुख आपण कष्ट आपण समस्या को बुझापाई बुझापाई जब आप देखिए जहन तार 11 पर्व 35 पद बाइबल रो सबुठ छोट पद देखा जीशु कांदिले जिते मरियम कांदुंतर क्रंदन देखी जीशु मध्य कांदुंत कारण गोटे भौणीटी तार भाई को हरई दी भौणी तांकर भाई को हरई मनरे बहुत दुख अच्छी लाजन मरण बहुत दुख अच्छी आ प्रभु जीशु से देखिले आने विकल हो कांदुंत
ବିଫଳ ହୋଇ କାନ୍ଦୁଛନ୍ତି, ଆଉ ସେହି ସମୟରେ ପ୍ରଭୁ ଯୀଶୁ ମଧ୍ୟ ତାଙ୍କ ସହିତ କ୍ରନ୍ଦନ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ମନର ବେଦନା ବୁଝିବା ପାଇଁ କିଏ ଅଛନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ଆପଣଙ୍କ ଦୁଃଖକୁ ବୁଝନ୍ତି। ଯଦି ଯୋହନ 20 ତାର 15 ପଦ ଦେଖିବେ, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ କାହିଁକି ରୋଦନ କରୁଅଛ, କାହାର ଅନ୍ୱେଷଣ କରୁଅଛ। ଏଠି ମଗଦଲିନୀ ମରିୟମ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ ଯୀଶୁଙ୍କର ମୃତ ଶରୀରକୁ ସମାଧିରେ ରଖାଯାଇଛି, ଆଉ ସେଇଠି ଯୀଶୁଙ୍କର ଶରୀର ନାହିଁ। ସେ ବିକଳ ହୋଇ କାନ୍ଦୁଛନ୍ତି, ମୋର ପ୍ରଭୁଙ୍କୁ କିଏ ଘେନି ଯାଇଛନ୍ତି। କାରଣ ସେ ଯୀଶୁଙ୍କ ପଛରେ ସେ ଚାଲୁଥିଲେ, ଯୀଶୁଙ୍କୁ ତାଙ୍କର ଆପଣାର ମନେ କରି, କାରଣ ଯୀଶୁଙ୍କ ଛଡ଼ା ତାଙ୍କର କେହି ନାହାନ୍ତି। ଏଭଳି ଭାବରେ ବିକଳ ହୋଇ କ୍ରନ୍ଦନ କରିବା ସମୟରେ ପ୍ରଭୁ ଯୀଶୁ ତାଙ୍କ ସହିତ କଥା ହେଉଛନ୍ତି, କହୁଛି କାହିଁକି ରୋଦନ କରୁଅଛ। ହୁଏତ ଆପଣଙ୍କର କ୍ରନ୍ଦନକୁ କିଏ ବୁଝିପାରନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ଆପଣଙ୍କର କ୍ରନ୍ଦନକୁ ପ୍ରଭୁ ବୁଝିପାରନ୍ତି, ପ୍ରଭୁ ବୁଝିପାରନ୍ତି। ଦିନେ କ'ଣ ହେଲା, ଯଦି ଆପଣ ଦେଖିବେ ଯୋହନ ତାର 8, ସେଠି ଗୋଟେ ଘଟଣା ଆମେ ଦେଖୁଛୁ, ଜଣେ ସ୍ତ୍ରୀ ଲୋକଟି ବ୍ୟଭିଚାର କର୍ମ କରିବା ସମୟରେ ଧରା ପଡ଼ିଛନ୍ତି। 8:11 ଆପଣ ଦେଖିଲେ ଜାଣିପାରିବେ, ସେ କହିଲେ କେହି ନାହିଁ ପ୍ରଭୁ। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ବିଚାର କରୁନାହିଁ, ଯାଅ ଆଜିଠାରୁ ପାପ କର ନାହିଁ। ସେ ଭାବୁଥିଲା ଯେ ମୁଁ ମରିଯିବି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ଅଟନ୍ତି, ସେ ଯାହା କହିବେ ତାହା ଲୋକମାନେ ପାଳନ କରିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ ରକ୍ଷା କରୁଛନ୍ତି, ତା ପ୍ରତି ଦୟା ଦେଖାଉଛନ୍ତି, ତାକୁ ଗୋଟେ କମ୍ଫର୍ଟିଂ ୱାର୍ଡ କହୁଛନ୍ତି, ଆଉ ତାକୁ ପଠାଉଛନ୍ତି, ଯାଅ ଆଜିଠାରୁ ପାପ କର ନାହିଁ, ଆଜିଠାରୁ ପାପ କର ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର କ'ଣ ପାଇଁ କାନ୍ଦୁଛନ୍ତି ମୁଁ ଜାଣିନାହିଁ। ହୁଏତ ଜଣେ ବ୍ୟକ୍ତି ପାପ ସକାଶେ କାନ୍ଦୁଥାଇପାରନ୍ତି, ଆଉ ସେ ଭାବୁଥାନ୍ତି ହୁଏତ ମୋର ଆଉ କିଛି ସୁବିଧା ନାହିଁ, ଆଉ ମୁଁ କ'ଣ କରିବି। ସେହି ସମୟରେ ପ୍ରଭୁ ତାଙ୍କୁ ରକ୍ଷା କରନ୍ତି। ଆପଣଙ୍କ ମନେ ଥିବ ରାହାବେଶ୍ୟାଙ୍କ କଥା, ଆମେ ଯୋହନ 6 ତାର 25 ଦେଖୁଛୁ, ଯେ ଗୋଟେ ସ୍ତ୍ରୀ ଲୋକଟି ସେ ଭାବୁଛି ମୋର ପରିବାର ନଷ୍ଟ ହୋଇଯିବ। ରାହାବ ଯେତେ ଶବ୍ଦ ଆସୁଛି, ରାହାବ ନାମଟି ଆମେ ସେଠି ବେଶିଆ ଶବ୍ଦ ରାହାବ ବେଶିଆ ବୋଲି କହୁଛୁ, କିନ୍ତୁ ପ୍ରଭୁ ତାଙ୍କୁ ରକ୍ଷା କରୁଛନ୍ତି। ଆପଣ ସମୀରଣ ସ୍ତ୍ରୀଙ୍କ କଥା ଦେଖନ୍ତୁ, ସେ ମୁହଁ ଲୁଚାଇ ବୁଲିବା ସ୍ତ୍ରୀ ଲୋକଟି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ବି ଦୟା କରୁଛନ୍ତି, ଦୟା କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ପାପ ସକାଶେ କାନ୍ଦୁଥିବେ, ନଚେତ୍ ଆପଣଙ୍କର ରୋଗ ସକାଶେ କାନ୍ଦୁଥିବେ, ହୁଏତ ଆପଣ କୌଣସି ରୋଗରେ କଷ୍ଟ ପାଉଛନ୍ତି, କିନ୍ତୁ ଆପଣଙ୍କୁ ଆହା ବୋଲିବା ଲୋକ କେହି ନାହାନ୍ତି, ଆପଣଙ୍କୁ ସାହାଯ୍ୟ କରିବା ଲୋକ ନାହାନ୍ତି, ଆପଣଙ୍କୁ ଯତ୍ନ ନେବା ଲୋକ କେହି ନାହାନ୍ତି, ଆପଣଙ୍କ ତତ୍ତ୍ୱାବଧାନ ନେବା ଲୋକ କେହି ନାହାନ୍ତି, କିନ୍ତୁ ସେହି ସମୟରେ ପ୍ରଭୁ ଆପଣଙ୍କୁ ଦୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଲୁକ 8:48 ଦେଖିବେ, ଲେଖାଯାଉଛି, ସେଥିରେ ସେ ତାହାକୁ କହିଲେ, ବର୍ଷେ ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି, ଶାନ୍ତିରେ ଚାଲିଯା। ଦୀର୍ଘ 12 ପର୍ଯ୍ୟନ୍ତ ଅସହ୍ୟ କଷ୍ଟ ଦେଇ ଗତି କରୁଛନ୍ତି, ଏ ପ୍ରକାର କଷ୍ଟ ମଧ୍ୟରେ ସେ ନିଜେ ହିଁ ଜାଣନ୍ତି ସେ କଷ୍ଟ କେତେ, ଆଉ ସେ ମନେ ମନେ କହୁଥିଲେ, ଯଦି ମୁଁ ପ୍ରଭୁଙ୍କର ଲୁଗାର ଧଡ଼ିଟା ଛୁଇଁବି ମୁଁ ଭଲ ହେଇଯିବି। ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥ କଲେ, ଆଉ ତାଙ୍କୁ କହୁଛନ୍ତି, ତୁମେ ଶାନ୍ତିରେ ଚାଲିଯାଅ, ଶାନ୍ତିରେ ଚାଲିଯାଅ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆପଣଙ୍କୁ ଦୟା କରନ୍ତୁ। ହୁଏତ ଆପଣ ଆଜି କୌଣସି ଗୋଟେ କଷ୍ଟ ଦେଇ ଗତି କରୁଛନ୍ତି, କଷ୍ଟ ଦେଇ ଗତି କରୁଛନ୍ତି। ଆପଣ ଯଦି ମାର୍କ ପୁସ୍ତକ ଦେଖିବେ 14, ସେଠି ଆଉ ଗୋଟେ ଘଟଣା, ଆଉ ଗୋଟେ ସ୍ତ୍ରୀ ଲୋକଟି, ତାଙ୍କୁ କେହି ମର୍ଯ୍ୟାଦା ଦିଅନ୍ତି ନାହିଁ, ତାଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ, ଏ ପ୍ରକାର ଜଣେ ସ୍ତ୍ରୀ ଲୋକ, ଏ ପ୍ରକାର ଏକ ସ୍ତ୍ରୀ ଲୋକ, କିନ୍ତୁ ପ୍ରଭୁ ଯୀଶୁ ତା ସପକ୍ଷରେ ଠିଆ ହେଉଛନ୍ତି, ତାକୁ ଦୟା କରୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଆପଣ ହୁଏତ ଆଜି ଭାବୁଥାଇପାରନ୍ତି ମୋର କେହି ନାହାନ୍ତି, ମୋତେ କେହି ବୁଝିବା ପାଇଁ କେହି ନାହାନ୍ତି। ମାର୍କ 14:5 ଦେଖିବେ, ଲେଖାଯାଉଛି, ସେହି ତୈଳ ତ 150 ଅଧିକ ମୂଲ୍ୟରେ ବିକ୍ରୟ କରାଯାଏ, ଦରିଦ୍ରମାନଙ୍କୁ ଦିଆଯାଇପାରନ୍ତା। ତେଣୁ ସେମାନେ ସେ ସ୍ତ୍ରୀ ଲୋକଟିକୁ ଭର୍ସନା କରିବାକୁ ଲାଗିଲେ, ସେ ଉତ୍ତମ କାମ କରୁଛି, ସେ ଜାଣିଛି ଯେ ଏଇ ବ୍ୟକ୍ତି ଜଣକ ମୋର ପାପ କ୍ଷମା କରିପାରନ୍ତି, ଆଉ ସେ ତାର ସେ କ୍ଷମାର ପ୍ରତିଦାନ ସ୍ୱରୂପ ସେ କିଛି କରିବା ପାଇଁ ଚାହୁଁଛି। କିନ୍ତୁ ଲୋକମାନେ ବିରକ୍ତ ହେଉଛନ୍ତି। ଆଜିର ସମୟରେ ଆମେ ଏ ପ୍ରକାର ଏକ ସମାଜରେ ବାସ କରୁଛୁ, ଯେଉଁଠି ମହିଳାମାନଙ୍କୁ କେହି ମର୍ଯ୍ୟାଦା ଦିଅନ୍ତି। ଆମର ବିଶେଷ କରି ଆମ ଦେଶର କଥା ଆମେ ଯଦି ଦେଖିବା, ବିଶ୍ୱରେ ବି ସେଇ ପ୍ରକାର ଅବସ୍ଥା। କିନ୍ତୁ ଜଣେ ଅଛନ୍ତି,
ପ୍ରଭୁ ସେ ଆପଣଙ୍କୁ ଯତ୍ନ ନେବେ। ଆପଣ ଭାବୁଥାଇପାରନ୍ତି ମୋର କେହି ଚିନ୍ତା କରିବା ପାଇଁ ନାହିଁ, ମୋତେ କେହି ବୁଝିବା ପାଇଁ ନାହାନ୍ତି, କିନ୍ତୁ ପ୍ରଭୁ ଅଛନ୍ତି। ସେ ନାଇନ ନାମକ ନଗରର ସେଇ ବିଧବା ସ୍ତ୍ରୀ କଥା ପ୍ରଭୁ ବୁଝିଲେ, ହାଗରର କଥା ପ୍ରଭୁ ବୁଝିଲେ, ହାନ୍ନାଙ୍କ କଥା ବୁଝିଲେ, ମରିୟମଙ୍କ କଥା ବୁଝିଲେ, ମଗଦଲିନ ମରିୟମଙ୍କ କଥା ବୁଝିଲେ ପ୍ରଭୁ। ଆଉ ଯେଉଁ ସ୍ତ୍ରୀ ଲୋକଟି ବ୍ୟଭିଚାର କର୍ମ ଧରା ପଡ଼ିଛି ତା ପ୍ରତି ମଧ୍ୟ ଦୟା କରିଛନ୍ତି, ରାହା ବେଶ୍ୟା ପ୍ରତି ଦୟା କରିଛନ୍ତି, ସମୀଣ ସ୍ତ୍ରୀ ପ୍ରତି ପ୍ରଭୁ ଦୟା ପ୍ରକାଶ କରିଛନ୍ତି। ଆଉ ସେ ସ୍ତ୍ରୀ ଲୋକ ଯାହାଙ୍କର ନାମ ବି ଲେଖାଯାଏ ନାହିଁ, ଦୀର୍ଘ 12 ବର୍ଷ ଧରି କଷ୍ଟ ପାଉଛନ୍ତି, ତାଙ୍କୁ ମଧ୍ୟ ପ୍ରଭୁ ଦୟା କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସପକ୍ଷରେ ପ୍ରଭୁ ଅଛନ୍ତି। ଆପଣ ଯେକୌଣସି ପରିସ୍ଥିତି ଗତି କରୁଥାନ୍ତୁ ନା କାହିଁକି, ଆଜି ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ କେହି ଆପଣଙ୍କ ପାଇଁ ବୁଝିବା ପାଇଁ ନାହାନ୍ତି, ଜଣେ ତ ଅଛନ୍ତି, କେବଳ ଜଣେ ଅଛନ୍ତି। ହୁଏତ ଚାରିଆଡ଼େ ଅନେଇଲା ବେଳକୁ ଆପଣଙ୍କ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି, କିନ୍ତୁ ସେ ଅନ୍ଧକାର ମଧ୍ୟରେ ଜଣଙ୍କର ଚେହେରା ଆପଣ ଦେଖିପାରିବେ, ତା ପ୍ରଭୁ ଯୀଶୁଙ୍କର ଚେହେରା। ସେ ଆପଣଙ୍କ ସହିତ ଅଛନ୍ତି, ସେ ଆପଣଙ୍କୁ କଦାପି ଛାଡ଼ିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏହି ସମୟରେ ପ୍ରଭୁ ମୋର ପ୍ରିୟ ଭଉଣୀମାନଙ୍କ ପାଇଁ, ପ୍ରିୟ ମା ମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆପଣ ଅନୁଗ୍ରହ କରନ୍ତୁ, ଆପଣ ଦୟା କରନ୍ତୁ ପ୍ରେମୀ ପିତା ପରମେଶ୍ୱର। ଆଜି ସେମାନଙ୍କ ମାନସିକ ବେଦନା, ସେମାନଙ୍କ କଷ୍ଟ, ସେମାନଙ୍କର ଦୁଃଖ, ସେମାନଙ୍କର ଅଶ୍ରୁକୁ ବୁଝିବା ପାଇଁ କେହି ନାହାନ୍ତି ପ୍ରଭୁ। ଏପରି ପରିସ୍ଥିତିରେ ଅନେକ ଭଉଣୀମାନେ ମା ମାନେ ରହିଯାଇପାରନ୍ତି, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଦୟା କର ପ୍ରଭୁ। ଆଜିର ପରିବାର ସମାଜରେ ବାକ୍ୟ ଶୁଣିବା ସମୟରେ ଆପଣ ସେଇ ମା ମାନଙ୍କୁ, ସେଇ ଝିଅମାନଙ୍କୁ, ସେଇ ଭଉଣୀମାନଙ୍କୁ ଦୟା କର ପ୍ରଭୁ। ପ୍ରଭୁ ସେମାନଙ୍କ ସପକ୍ଷରେ ଠିଆ ହୁଅ, ସେମାନଙ୍କୁ ଅଶ୍ରୁ ପୋଛି ଦିଅ, ସେମାନଙ୍କୁ ବଳ ଦିଅ ପ୍ରଭୁ। ଆଉ କୁହ ପ୍ରଭୁ ଯେ ମୁଁ ତୁମ ସହିତ ଅଛି, ମୁଁ ତୁମ ସହିତ ଅଛି ପ୍ରଭୁ। ଆପଣଙ୍କ ସାନ୍ନିଧ୍ୟ ଲାଭ କଲେ ପ୍ରଭୁ ସେମାନେ ପୁଣି ବଳବାନ ହୋଇଯିବେ, ପୁଣି ଥରେ ସକ୍ରିୟ ହୋଇଯିବେ, ପୁଣି ଥରେ ପ୍ରଭୁ ସେମାନେ ସତେଜ ହୋଇ ଉଠିବେ ପ୍ରଭୁ। ଏ ପ୍ରକାର ଅନୁଗ୍ରହ କର। ଯଦି କୌଣସି ପାପ ଥାଏ କ୍ଷମା କର ପ୍ରଭୁ, ରୋଗ ଥାଏ ସୁସ୍ଥ କର ପ୍ରଭୁ, ସମସ୍ୟା ଥାଏ ସମାଧାନ କର ପ୍ରଭୁ। ଯଦି ହୁଏତ ସେମାନେ ଆଜି ଏ ପ୍ରକାର ଏକ କଷ୍ଟ ଦେଇ ଗତି କରୁଛନ୍ତି, ତାଙ୍କ ପାଇଁ ବୁଝିବା ପାଇଁ କେହି ନାହିଁ, ପ୍ରଭୁ ଆପଣଙ୍କୁ ତାଙ୍କ ସହିତ ଠିଆ ହୁଅନ୍ତୁ। ପ୍ରାର୍ଥନା ଶୁଣିଥିବାର ଅଶେଷ ଧନ୍ୟବାଦ ଦିଏ, ଧନ୍ୟବାଦ ଦେଉଛି ଆଜିର ଅଧ୍ୟାୟ ପାଇଁ। ଏହି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମିନ ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଜଡ଼ିତ ହେବା। ପ୍ରଭୁ ଆପଣମାନଙ୍କ ସ୍ତରରେ ରହିକି ମହିମା ପ୍ରକାଶ କରନ୍ତୁ। ଧନ୍ୟବାଦ।